ପଛେ ତୁ କେନ୍ତାରେ ପଛେ ଯେ ଆ କେନ୍ତା ଦଉଛ 40 ଟଙ୍କା ଦଉଛନ୍ ଦେଖି ପକାତେ ନମସ୍କାର କେନ୍ତା ଅଛ ଆଶା କରେ ସମସ୍ତେ ଭଲ ଥିବ ଚାଲ ଆଜିକା ଦେଖାମା ଆମର କଲାଗଡ଼ି ଶୁକ୍ରବାର ବଜାର ଏଇଟା ଆମର କାର୍ତ୍ତିକ ପୂର୍ଣ୍ଣି ଆଉ ଛାଡ଼ଖାଇ ବଜାର କେନ୍ତା ଭିଡ଼ ଅଛେ ଚଲ କାଁକଡ଼ା ଅଛେ ଦେଖାମା ଚଲ ବହୁତ ଭିଡ଼ ଅଛେ ଦେଖ ବାଇକ୍ ଗେରା କେତେ ଭିଡ଼ ଲାଗିଛେ ରୋଡ଼ ତରା ତରା ବହୁତ ଭିଡ଼ ଅଛେ ଦେଖି ପକାମା କାର୍ତ୍ତିକ ବଜାର କାର୍ତ୍ତିକ ଛାଡ଼ଖାଇ ବଜାର ଚଲ ଦେଖି ପକା ଦେ ବଜାରଟା ଦେଖ ଚଲ ଦେଖାମା କେତେ ଭିଡ଼ ଅଛେ ଦେଖି ପକା ଦେ ବହୁତ ଭିଡ଼ ଅଛେ କାର୍ତ୍ତିକ ପୁନି ବଜାର ଆଉ ଆମର ଛାଡ଼ଖାଇ ବଜାର କେନ୍ତା ଭିଡ଼ ଭାଡ଼ ଅଛେ ଦେଖି ପକାମା କଲା କେନ୍ତା ଘିନା ଘିନି କରୁଛନ୍ ଦେଖି ଗୋଟେ ରାସନ ସାମାନ ଦୋକାନ ଦେଖି ପକା ଦେ ମୂଲା ଶାଗ ହେଇଛେ ଆଦେ ଗୋଟେ ଏଇଟା ଆମର କିରାନା ସାମାନ ଦେଖି ରାସନ ସାମାନ ଦେଖି ପକା ବହୁତ ଭିଡ଼ ଅଛେ ଦୋକାନଟା ଦେଖି ପକା ଦେ ଦେଖି ପକା ଦେଇ ବହୁତ ସାମାନ ପଲେଇ ଅଛେ ଦେଖି ପକା ଦେ ସବୁ କିରାନା ଦୋକାନ ଏଇଟା ଆମର ଛକ ଜାଗା ଏଇଟା ଖୋଲା ବଜାର ବସି ଦେଖ ସେଠି ମାଇକ୍ ଦୋକାନ ଅଛି ଏଇଟା ଆମର ଏ ଦୋକାନ ଆଡ଼େ ଦେଖି ପକା ଏଇଟା କେତେ ଭିଡ଼ ଅଛେ ଦେଖି ପକା ଛକ ଜାଗା ଖୋଲାହାଟି ବଜାର ପରେ ସାଙ୍ଗେ ଆଗରେ ବୁଲୁଛନ୍ ଆମର ଏରିଆ ବହୁତ ହାତୀ ଆଇଛନ୍ ସେଥିଲାଗି ମାନେ ସତର୍କ କରୁଛନ୍ କି ରାତି ବିକାଲ ରାତି ଘରୁ ନି ବାହାରବ କହୁଛନ୍ ଦେଖି ପକା ଦେ ତମେ ସାଙ୍ଗେ ଆଉ ଆସିକରି ଆମ ବଜାର ଏଇଟା କରୁଛନ୍ ଦେଖି ପକନ୍ ରାତି ଯଦି ମାଛ ଦୋକାନ ଗୁଡ଼ା ପଲେଇ ଆଇଛେ ଦେଖ ଆଦେ ବହୁତ ଘିନବାର ଲାଗି ପଲେଇ ଆଇଛନ୍ ଦେଖି ପକ କେନ୍ତା ଭିଡ଼ ଅଛେ ଦେଖି ପକା ଦେ ଏଇଟା ଷ୍ଟେସନାରୀ ସାମାନ ଏଇଟା ଟମାଟୋ ବାଇଗଣ ଗୁଡ଼ା ସବୁ ଲାଗିଛେ ଦେଖି ପକା ଏଇଟା ସବୁ ଆସେ ଦେଖି ପକା ଦେ କେନ୍ତା ଘିନା ଘିନି କରୁଛନ୍ ଅନେକ ଦେଖି ପକା ଦେ ସବୁ ସାମାନ ଆସି ଦେଖି ପକା ବହୁତ ଭିଡ଼ ଅଛେ ରାସ୍ତା ଏଇଟା ଆମର ସବଦେଗା ଯିବା ଏ ରାସ୍ତାଟା ଦେଖି ପକ କେତେ ଭିଡ଼ ଅଛେ ଆମର କାର୍ତ୍ତିକ ପୁନି ଆଉ ଦିଆ କେନ୍ତା ଭିଡ଼ ଅଛେ ଆମର ଏଇଟା କାର୍ତ୍ତିକ ପୁନିଆ ଛାଡ଼ଖାଇ ବଜାର ମାର୍କେଟ ଭିଡ଼ ଅଛେ ତ ଆଉ କାଁ କାଣା ଘିନିଲ ନ ବଜାର ବହୁତ ବଡ଼ ଅଛେ ହଁ ହଁ ଭଲ ଅଛେ ବଜାର ମାର୍କେଟଟା ବହୁତ ଭିଡ଼ ଅଛେ କେତେ ଭିଡ଼ ଅଛେ ଦେଖ ବଜାର ମାର୍କେଟ ଦେଖ ବହୁତ ଭିଡ଼ ଅଛେ ଦେଖ ରାସ୍ତା ଉପରେ କେନ୍ତା ଭିଡ଼ ଅଛେ ଚଲ କହିଦେବେ ଗାଡ଼ି ମଟର ବହୁତ ଭିଡ଼ ଅଛେ କାର୍ତ୍ତିକ ଲାଗି ରେଟ୍ଟା କମିଛ ଦେଖି ପକ ଆଉ ମାଛ କେନ୍ତା ଚାଲିଛି ତୁମଟା 40 ସେଠି ଗୁପଚୁପ ଦୋକାନ ଅଛେ ଦେଖି ପକା ଦେଇଟା ଗୁପଚୁପ କେନ୍ତା ବନଉଛନ୍ ଦେଖୁଛି ଗୋଟେ ଗୁପଚୁପ ବାଲା ଅଛେ କେନ୍ତା ଗୁପଚୁପ ଭିଡ଼ ଭାଡ଼ ଅଛେ ଦେଖି ପକା ଆଜିର ମାର୍କେଟ ଖାଇ ଆଉ ଆମର ବନ୍ଧୁ ଭାଇଟେ ଖାଉଛନ୍ ଆଉ କେନ୍ତା ଭଲ ଲାଗ୍ସି ଗୁପଚୁପ ଭଲ ଲାଗୁଛେ କହୁଛନ୍ ଭଲ ବନଉଛନ୍ ଦେଖି ପକା ଦେ ଖାଉଛନ୍ ଇଟା ଆମର ଛାଡ଼ଖାଇ ଆଉ କାର୍ତ୍ତିକ ପୁନି ବଜାର ଦେଖ ବହୁତ ଭିଡ଼ ଅଛେ ବଜାର ତାହେଲେ ପୁଛନ୍ ଆଜ୍ଞା ନମସ୍କାର ନମସ୍କାର ଏଖେନ୍ ତ ଧାନ ମଡ଼ାମୁଡ଼ି ଚାଲିଛି ହେଲେ ବସ୍ତା ବିକ୍ରି କେନ୍ତା ଅଛେ ବସ୍ତା ବିକ୍ରି ହେଉଛେ ଗୁଟେ ଗୁଟେ ବସ୍ତା ଆଣିଛନ୍ ଦେଖିବ ଆଉ ଆଜିର କାର୍ତ୍ତିକ ପୁନି ଆଉ ଛାଡ଼ଖାଇ ବଜାର କେନ୍ତା ଅଛେ ବିକ୍ରି ପଟା ଠିକ୍ ଅଛେ ଠିକ୍ ଅଛେ ତ ଆଜ୍ଞା ଧନ୍ୟବାଦ ନମସ୍କାର ମିଲ୍ସି ଆମ ଶୁକ୍ରବାର ବଜାରରେ ପଲି ଆସିବ ଯାହାକେ ଯଦି ଧାନ ଭରବାର ଅଛେ ଦେଖ ଏଇନେ ବଜାର ବସି ଆମର କଲାଡ଼ି ଛକ ନେ ପଲି ଆସିବ ବେଲକିଆ ବଜାରରେ କମ୍ ଦାମରେ ଶସ୍ତାରେ ମିଲ୍ସି ଦେଖିବା ଦୋକାନରେ ଭିଡ଼ ଅଛେ ଦେଖିବ ଭିଡ଼ ଅଛେ ଆମର ବଜାରଟା ଦେଖି ପକା ଦେ ପଚେ ତୁମ ଆଲୁ ପିଆଜ କେନ୍ତା ଅଛେ ରେଟ୍ଟା ଶୁକ୍ରବାର ବଜାରରେ ପିଆଜ 60 କହୁଛନ୍ ଆଲୁ 20 ଟଙ୍କା କହୁଛନ୍ ଦେଖି ପକ ରେଟ୍ଟା ଆଉ ଦେଖି ପକ ଏଇ ଆମର ବନ୍ଧାକୋବି ପଚନ୍ କେନ୍ତା ଅଛେ ଯେ ଫୁଲ କେନ୍ତା ଦେଉଛ କେଜି 60 ଟଙ୍କା ଦେଖ ଆମର ଶୁକ୍ରବାର ବଜାରରେ ଫୁଲକୋବି ମିର୍ଚା ଖେଜା 10 ଟଙ୍କା ଦେଉଛନ୍ ଆଉ ବାଦାମ କଟା କେନ୍ତା ଦେଉଛ ଗ 30 ଟଙ୍କା ବାଦାମ କଠା ଦେଖି ପକା ଆମର ଦେଶୀ ବାଦାମ କେନ୍ତା ଅଛେ ଯେ ଆଉ ଟମାଟୋ କେନ୍ତା ଦେଉଛ ରେଟ୍ କେଜି କେନ୍ତା 40 ଟଙ୍କା କେଜି ଦେଖି ଦେଖ
40 टका के जी टमाटर बिलाती जे भी कहम के प्रभाव बहुत भीड़ छ हमर बाजार का सुतरा बाजार का सारे खाया कार्तिक पुनी बाजार है तो अतिले बहुत हार बाजार को सुना बाजार नहीं पड़े कार्तिक पुनी छ खाई रो इटा हमर शुक्रवार छ बाजार है जी बच्चों बहुत भीड़ है तो देखी बता दे सब जो भीड़ चली छ जेने देखो पूरा भीड़ देखो माछा वाला केंदा रेट चली छे एखन कार्तिक लागि हल्का छे हल्का एखन ठीक डाउन छे को और रेट ता पांचटा हमर दुकान आसी कोल्लाटी ने माछ दुकान देखी पको इधे तीनटा अच्छे से दुईटा अच्छे मूला शाग इटा तो लाउ भाई इटा का शाग बड़ी सरपेन देखे वही शाग के सरपेन शाग कस हाँ बजार से बसी जाइए देखिए सरपेन शाग बढ़िया मानी छन सरपेन शाग कसन का देखी पको और व्यापारी का कैंता आलू चल छे पूरे टका आउ क्या पूरा 100 किलो यहां 70 यहां 70 टका देखि बका दे कृपा अरे घिनो छ ना मोर देखरा चलो घिनो देखि बका दे हम एटा बाजार रे शुक्रवार बाजार खुला थी नेटा रामा दुकान है देखि बके दे रामा किराना दुकान देखि बको सब सामान आइसे ता करने तुम जेंटा भी घिनबा किराना तेल फूल धरे के हमर दाल दुलान जेंटा मसाला से देखि बको सरफ साबुन धर के सब ऐसे देखी पको आलू प्याज में धर के मर्ची सूखा मिर्चा सब ताकर दुकान में से देखी पको इटा रामा किरण दुकान है हम खोला थी ना देखी पको आज केंदा चल से कार्तिक पुनी छड़ खाई बोल चल छे तो भिड़ छे तो देखी पको बोल चल छे कहू छन हमर वाला देने वाला बोल चल छे ये हफ्ता कहू छन बजार पर बंधुटे भेट गला केंदा बजार को केंदा के लगा के पचरु आगे नमस्कार नमस्कार यहां आ बजार केंदा थिला ये हफ्ता बहुत बढ़िया कार्तिक पुने बजार आ काका के लगा खेलनो आ हमर एटा मर्ची अछि पतलो हंडा अछि सेन फुलकोबी अछि आ इटा मूला कोना केते लेखा मूला कोना 3 बिड़ा 3 बिड़ा आ पतल पतल 40 टका किलो आ मर्ची मर्ची 10 रह भी बहुत दिया हो छे अब बाजार बहुत लगे तो हमारी बहुत बढ़िया लगे बहुत कहल बाजार विषय धन्यवाद जुआर धन्यवाद हम कार्तिक पुने छाड़ खाई बाजार हमारे शुक्रवार पल्ला घाटे बस के भीड़ा के रेट आज भिड इतना फिर नेक्स्ट भिडियो रेलूँ।